ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ, ଗୁରୁବାର। ଆଜି ଦିନ ଯାକର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସିଥିବା ବେଲ୍ ଆଇକନକୁ ଅନ୍ କରି ରଖିବେ, ଯାହାଫଳରେ ଆମେ ଯେବେ ଭିଡ଼ିଓ ଅପଲୋଡ କରିବୁ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଦେଖିନବା ଆଜିର ପ୍ରଥମ ଖବର। ରାଜଧାନୀ ଏକ ନମ୍ବର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଘର। ତେବେ ୟୁନିଟ୍ 1 ପରିବା ମାର୍କେଟରେ ଏହି ଅଗ୍ନିକାଣ୍ଡ ହୋଇଛି। 15ରୁ 20ଟା ଦୋକାନ ହୁତୁ ହୁତୁ ହୋଇ ଜଳୁଛି। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ସେପଟେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। କ୍ଷୟକ୍ଷତିର ଆକଳନ କରାଯାଇ ନଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ପରବର୍ତ୍ତୀ ଖବର, ପୀତବାସ ହତ୍ୟାକାଣ୍ଡ ମାମଲାରେ ପୋଲିସ ବିଳମ୍ବ ରାତିରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଅଟକ ରଖିବା ବେଳେ ଆଜି ଗିରଫ କରିଛି। ଘଟଣାକୁ ନେଇ ବ୍ରହ୍ମପୁରରେ ଉତ୍ତେଜନା ଦେଖାଦେଇଛି। ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯିବା ପ୍ରତିବାଦରେ ବିଜେଡି କର୍ମୀମାନେ ବ୍ରହ୍ମପୁର ଏସିପି କାର୍ଯ୍ୟାଳୟଙ୍କ ଘେରାଉ କରିବା ଉଦ୍ୟମ କରିଥିଲେ। ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସପି ଅଫିସ ଚାରିପାଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଉଷ୍ମତା ବଢ଼ିଛି। ଏହା ସହିତ ଆହୁରି 8 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ହତ୍ୟାକାଣ୍ଡ ସମ୍ପୃକ୍ତ ଥିବା ନେଇ ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିକ୍ରମଙ୍କ ସହଯୋଗୀ ମଦନ ଦଳେଇ ଓ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ପୋଲିସ ଗିରଫ କରିଛି। ଏହି ହାଇପ୍ରୋଫାଇଲ ହତ୍ୟାକାଣ୍ଡ ତଦନ୍ତ କରୁଥିବା ପୋଲିସ ରାଜନୈତିକ ସଦରକୁ ଲିଙ୍କ ନେଇ ଖୋଳତାଡ଼ କରୁଥିଲା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ଘନୀଭୂତ ହେବାର ସମ୍ଭାବନା। ଏହା ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ସକାଳୁ ପାଗ କୋହଲା ରହିଥିବା ବେଳେ ଅପରାହ୍ନ ସୁଦ୍ଧା ପୁଣି ବର୍ଷା ଲାଗି ରହିପାରେ ବୋଲି ଅନୁମାନ କରାଯାଉଛି। ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢୁଥିବା ବେଳେ ଦକ୍ଷିଣ ଆଣ୍ଡାମାନରେ ଆଉ ଏକ ଲଘୁଚାପ ସକ୍ରିୟ ରହିଛି। ଏହା ପ୍ରଭାବରେ 24 ତାରିଖ ଯାଏ ପୁଣି ବର୍ଷିବ। ଆଗାମୀ 7 ଦିନ ଯାଏ ବର୍ଷା ଲାଗି ରହିବ। ତେବେ 25 ଓ 26 ତାରିଖରେ ଲଗାଣ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। 19 ପ୍ରାର୍ଥୀପତ୍ରଙ୍କ ମଧ୍ୟରୁ 5 ଜଣ ପ୍ରାର୍ଥୀପତ୍ର ନାକଚ ହୋଇଛି। 14 ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରହିଛି। ନାମାଙ୍କନ ନାକଚ ହୋଇଥିବା ପାଞ୍ଚ ସ୍ୱାଧୀନ ପ୍ରାର୍ଥୀ ହେଲେ ପୁରୁଷୋତ୍ତମ ବେହେରା, କମଳ କୁମାର ଛତ୍ରିଆ, ରାଜାରାମ ସାହୁ, ସୀତାରାମ ବେହେରା ଓ ଭୁଜବଦଳ ଆଡ଼ବଙ୍ଗ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଭାଜପାରୁ ଜୟ ଢୋଲ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀଙ୍କ ପ୍ରାର୍ଥୀ ବଳବତ୍ତର ରହିଛି।